ସାର୍, ଆପଣଙ୍କର ପରିଚୟ ପ୍ରଦାନ କରିବେ? ମୁଁ ଡକ୍ଟର ପ୍ରଭାକର ସାହୁ, ଏଡିପିଏଚ୍ଓ ଭିବିଡି, କନ୍ଧମାଳ। ଆଜ୍ଞା, ଆଜି ଯେଉଁ ଫାଇଲେରିଆ ନିରାକରଣ ଅଭିଯାନଟା ହେଇଥିଲା ଆମ ଫୁଲବାଣୀ କନ୍ଧମାଳ ମୁଖ୍ୟ ଚିକିତ୍ସାଳୟରେ, ଏ ସମ୍ପର୍କରେ ଆପଣ କିଛି କହିବେ କି? କନ୍ଧମାଳ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବା ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଆଜି ଆମେ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଏବଂ ଅନ୍ୟ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କ ସହିତ, ଅଫିସରଙ୍କ ସହିତ ଆଜି ଏଠାରେ ଆମେ ଶୁଭାରମ୍ଭ କରିଥିଲୁ। ବର୍ତ୍ତମାନ ଆମର ଲକ୍ଷ୍ୟ କନ୍ଧମାଳ ଜିଲ୍ଲାରୁ ଫାଇଲେରିଆ ମୁକ୍ତ କରି ଏକ ସ୍ୱତନ୍ତ୍ର ସ୍ଥାନ ରୂପେ ଗଣିତ ପରିଣତ କରିବା ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ 3377 ଜଣ ସ୍ୱେଚ୍ଛାସେବୀ ଏବଂ 336 ଜଣ ସୁପରଭାଇଜର ନିୟୋଜିତ କରିଛୁ। ମୁଖ୍ୟତଃ ସେମାନଙ୍କୁ ଆମେ ଉପଦେଶ ଦେଇଛୁ ଯେ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ ଏବଂ ସଙ୍କଟାପନ୍ନ ରୋଗୀମାନଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଏହି ଔଷଧ ସେବନ କରିପାରିବେ। ଏହି ଔଷଧ ସମ୍ପୂର୍ଣ୍ଣ ନିରାପଦ। ଏହି କାର୍ଯ୍ୟକ୍ରମ ସୁଚାରୁ ଆହୁରି କରିବା ପାଇଁ ଆମେ 69 ଜଣ social mobiliser, NGO group, Rotary members, panchayat ସ୍ତର ଅଧିକାରୀମାନେ, ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଏବଂ ସମସ୍ତ ଓପିନିଅନ୍ ଲିଡରମାନଙ୍କର ମଧ୍ୟ ସହଯୋଗ ନେଇଛୁ। ବର୍ତ୍ତମାନ ଏହା ଆଶା କରୁଛୁ, ନିଶ୍ଚିତ ରୂପେ ଆମର ଯେଉଁ ଲକ୍ଷ୍ୟ ରହିଛି, 100% ପପୁଲେସନକୁ ଆମେ କଭର କରୁ, ଯାହାର ଜନସଂଖ୍ୟା 8,43,657, ତାକୁ କେମିତି ଆମେ କଭର କରୁ, ଏହି ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଧନ୍ୟବାଦ।